ପ୍ରିୟ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରା ରେଡ଼ି ହେଇଯାଇଛି। ତ ଆମେ ରେଡ଼ି ହେଇକି କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ତ ମୁଁ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ସରଳାଙ୍କ କୃପାରୁ ଆପଣ ସମସ୍ତେ ଖୁସିରେ ଥିବେ। ଗରମ ତ ବହୁତ ହେଉଛି, ଆପଣ ତ ସମସ୍ତେ ଗରମକୁ ନିଜେ ଅନୁଭବ ବି କରିପାରୁଥିବେ। ତ ଫିର୍ ବି ଏବେ ରଜ ଆସୁଛି, ତେଣୁ ରଜ ପାଇଁକି ଆମର ସପିଂ ଅଛି। ତ ଆମେ ପୁରା ଫ୍ୟାମିଲି, ପୁରା ଫ୍ୟାମିଲି ମାନେ ମୋ ଶାଶୁ, ଶ୍ୱଶୁର, ମୁଁ ଏବଂ ମୋ ସ୍ୱାମୀ, ଆମେ ଯାଉଛୁ ରଜ ସପିଂ କରିବା ପାଇଁ। ତ ଆମେ କୁଆଡ଼େ ସବୁ ଯାଉଛୁ, କ'ଣ କ'ଣ ସପିଂ କରୁଛୁ, ସେଇଟା ଆପଣମାନଙ୍କୁ ଦେଖିବା ନିହାତି ଆବଶ୍ୟକ। ତେଣୁ ଚାଲନ୍ତୁ ଦେଖିବା ଆମେ କୁଆଡ଼େ କୁଆଡ଼େ ଯାଉଛୁ। କହିଦିଅ। ତ ବୋଉ ବାହାରି ଗଲେଣି, ବୋଉ ପୁରା ରେଡ଼ି ହେଇଗଲେଣି, ଆମେ ଏବେ ବାହାରିଲୁ ସମସ୍ତେ। ତେଣୁ ଚାଲନ୍ତୁ ଦେଖିବା। ମୋ ବାବୁ ଏବେ ବାହାରିଗଲେ, ଗାଡ଼ି ପୁରା ରେଡ଼ି। ବାସ୍, ମୁଁ ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ବାପା ବୋଉ ପୁରା ରେଡ଼ି, ସେ ଆଗରେ ପୁରା ଯାଉଛନ୍ତି ଆମକୁ କାଟିକି, ପୁରା ବାପା 100 ସ୍ପିଡ଼ରେ। ଚାହା ବୋଉ ପିଉଛନ୍ତି। ତିର୍ତ୍ତୋଲ ମାର୍କେଟ କ୍ରସ୍ କରିକି ବର୍ତ୍ତମାନ ରାହାମାରେ ପହଞ୍ଚିଯିବୁ। ତ ତିର୍ତ୍ତୋଲ ଆମେ ପହଞ୍ଚିଗଲୁ ରାହାମା ମାର୍କେଟରେ। ତ ଏବେ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ରାହାମାରେ ଗୋଟେ ଭଲ ଟିଫିନ୍ ଷ୍ଟଲ୍ ଅଛି, ଯେଉଁଠିକି ବହୁତ ଭଲ ଭଲ ସବୁ ଜିନିଷ ମିଳେ ଖାଇବା ପାଇଁ। ଟିକେ ସମୟ ସେଠି ଖାଇଲୁ, ପରେ ଆସିକି ପହଞ୍ଚିଗଲୁ ଆମେ ଟ୍ରେଞ୍ଜ ଆଉ ରିଲାଏନ୍ସ ସ୍ମାର୍ଟରେ, ସେଠୁ କିଛି ଜିନିଷ କିଣିବା ପାଇଁକି। ବୋଉ ଆମର ପୁରା ରେଡ଼ି ଜିନିଷ ସବୁ କିଣିବା ପାଇଁକି। ତ ଦେଖନ୍ତୁ, ବୋଉ ଆମର କ'ଣ ସବୁ ଜିନିଷ କିଣୁଛନ୍ତି। ତାଙ୍କୁ ତ ସବୁ ଭଲ ଲାଗୁଛି, ସେ କହୁଛନ୍ତି ମୁଁ ଟୋଟାଲି ସପିଂ ମଲ୍ଟାକୁ କିଣିନେବି। ଜୋକ୍ ଥିଲା। ତ ଚାଲନ୍ତୁ, ବୋଉ ଆମର କ'ଣ କିଣିବେ ସବୁ ଦେଖିବା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରିଲାଏନ୍ସ ସ୍ମାର୍ଟରେ, ରାହାମାରେ ଆଭେଲେବୁଲ୍ ଅଛି ବର୍ତ୍ତମାନ। ତେଣୁ ଚାଲନ୍ତୁ ବୁଲିବା ଆମ ରାହାମାରେ ଥିବା ରିଲାଏନ୍ସ ସ୍ମାର୍ଟରେ। କିନ୍ତୁ କେମିତି ଆଗେ ଆଗେ ମାଡ଼ି ଚାଲିଛନ୍ତି, କିଛି କିଣିବାର ନାହିଁ, ଖାଲି ସବୁ ବୁଲୁଛନ୍ତି, କିଛି କାମ ନାହିଁ। ମା ପୁଅ 2 ଜଣ ଯାକ ବୁଲି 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 କିଛି ବି କିଣୁନାହାନ୍ତି। ମୋତେ ବହୁତ ଚିଡ଼ି ଲାଗିଲା। ଏବେ ମୁଁ ଯାଉଛି, ଯିବି, ମୋ ଶ୍ୱଶୁର କ'ଣ କରୁଛନ୍ତି ଟିକେ ଦେଖିଦେବି, ଆଉ ମୋର ଯାହା ଯାହା କିଣିବାର ଅଛି ମୁଁ କିଣିକି ନେଇକି ଆଗ ଆଗ ପଳେଇବି। ବାପା ବୋଉ ଲୁଚିକିରି କ'ଣ କରୁଛନ୍ତି, କ'ଣ କିଣୁଛନ୍ତି? ବାପା ଆମର ସବୁ ଜିନିଷ ଦେଖିକି କହୁଛନ୍ତି, ସବୁ ତ ଭଲ ହେଇଛି, ଆଉ ସବୁ ତ ଆମ ଘର ପାଇଁ ନିହାତି ଦରକାର, ଚାଲ ନେଇକି ପଳେଇବା। ତ ଏବେ ମା ପୁଅଙ୍କର ଫାଇନାଲି କିଣିବା ଷ୍ଟାର୍ଟ ହେଲା। ଏଠି ମୁଁ ଦେଖନ୍ତୁ, ମୁଁ ଲୁଚିକିରି କେତେ ସାରା ଜିନିଷ ସବୁ କିଣି ସାରିଲେଣି। ସିଏ ଏଥର କିଣିଲେ କିଣନ୍ତୁ, ନହେଲେ ନାହିଁ, ମୁଁ ତ ମୋର ସବୁ ଦରକାରୀ ଜିନିଷ କିଣି ସାରିଲେଣି। ତେବେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କିଣିଛି। ଫାଇନାଲି ମୁଁ ଏଇସବୁ ଜିନିଷ କଲେକ୍ସନ୍ କରିନେଇଛି। ଏଥିରେ ମୋ ଶାଶୁଙ୍କର ଚଏସ୍ ବି ଅଛି, ମୋ ଚଏସ୍, ମୋ ହଜବେଣ୍ଡଙ୍କ ଚଏସ୍, ସମସ୍ତେ ମିଶିକିରି ଆମେ ଘର ପାଇଁ ସବୁ ଜିନିଷ କିଣିନେଲୁ। ତ ଏବେ ମୁଁ କାଉଣ୍ଟର ପାଖରେ ସବୁଯାକ ଜିନିଷର ବିଲିଂ ହେଉଛି। ତ ଦେଖିପାରୁଥିବେ ବର୍ତ୍ତମାନ କେତେ ସାରା ଜିନିଷ ଆମେ କିଣିଛୁ। ବାପରେ, ସିନା ଦେଲୁ, ବଟ୍ ତାକୁ ନେବା ପାଇଁ ବର୍ତ୍ତମାନ ବହୁତ କଷ୍ଟ ହେବ, କାରଣ ବହୁତ ସାରା ଜିନିଷ ଅଛି। ସବୁଠାରୁ ଅଧିକ ଓଜନ ହେଇଗଲା ଅଟାଟା। ତେବେ ଚାଲନ୍ତୁ ଆମେ ଯିବା ଏବେ ପାର୍ଲର। ପାର୍ଲରରେ ଆମେ ଆସିକି ପହଞ୍ଚିଗଲୁ। ରାହାମାରେ ସବୁଠୁ ଭଲ ପାର୍ଲର ହେୟାର ଲଭର, ଯେଉଁଟାକି ରାଜୀବ ଭାଇଙ୍କର, ଆମର ଜଣେ ବହୁତ କ୍ଲୋଜ୍, ସିଏ ମୋ ହଜବେଣ୍ଡଙ୍କର। ତ ଆମେ ତାଙ୍କ ପାର୍ଲରରେ ଆସିକି ପହଞ୍ଚିଗଲୁ। ଏପଟେ ଜେଣ୍ଟସଙ୍କର ସବୁ ଚାଲିଥାଏ ଗ୍ରୁମିଂ। ଇଏ ହେଉଛନ୍ତି ରାଜୀବ ଭାଇ। ତ ସେପଟରେ ଆମେ, ମୋ ଶାଶୁ ଅଲରେଡ଼ି ପହଞ୍ଚି ଗଲେଣି, ଏପଟରେ ଲେଡ଼ିଜ୍ ସେକ୍ସନଟା। ତ ଚାଲନ୍ତୁ ଦେଖିବା ଆମ ବୋଉ କ'ଣ କରୁଛନ୍ତି କି ମୁଁ କ'ଣ କରୁଛି। ତ ଏପଟେ ଆଇବ୍ରୋ ସେପ୍ ଚାଲିଛି, ମୋର ବି ଆଇବ୍ରୋ ସେପ୍ ମୁଁ କରିଦେଲି। ଆଇବ୍ରୋ ସେପ୍ ଆଉ ଅପର ଲିପ୍ ଥ୍ରେଡ଼ିଂ ମୁଁ କାଲି କରିଦେଇଛି। ତା ସହିତ ଦେଖନ୍ତୁ, ପ୍ରବଳ ଜୋରରେ ବର୍ଷା ଆସୁଥିଲା ଆଉ ବର୍ଷା ବି ହେଲା, କେତେ ଜୋରେ ବିଜୁଳି ଘଡ଼ଘଡ଼ି ବି ମାରୁଛି। ଆମେ ଆସିକି ପହଞ୍ଚିଗଲୁ ଗୋଟେ ଭେରାଇଟି ଷ୍ଟୋରରେ। ଯେହେତୁ ବର୍ଷା ବହୁତ ଜୋରରେ ହେଉଥିଲା, ତ ଆମେ ଏଇଠି ହିଁ ଆସି ଅଟକି ଗଲୁ। ଏଠୁ କିଛି ଜିନିଷ କିଣିବୁ ବୋଲି ବୋଉଙ୍କର ମୋର ଭାବିଲୁ। ତ ବୋଉ ଆଉ ମୁଁ ଆମେ ସବୁ ଜିନିଷ ଦେଖୁଛୁ କ'ଣ କ'ଣ ସବୁ କିଣିବୁ। ଯଦିଓ ଆମର ସବୁ ଏସବୁ କିଣା ହେଇଯାଇଛି ଅଲରେଡ଼ି, ଫିର୍ ବି ଆମ ବୋଉ ଦେଖୁଛନ୍ତି କ'ଣ ସବୁ ସାମାନ ଅଛି, ଆଉ ଯଦି କିଛି ବାକି ରହିଯାଇଛି କିଣିବା ପାଇଁ। ବୋଉ ଏଇଠି କିଛି ଜିନିଷ ଦେଖୁଛନ୍ତି, ଦେଖନ୍ତୁ। ଏବେ ଭୋକ ଜୋର କଲା, ଆମେ ଆସି ସମସ୍ତେ ହୋଟେଲରେ ପହଞ୍ଚିଗଲୁ। ଏଇଟା ଆମର ଭିଡ଼ିଓର ଲାଷ୍ଟ ସେସନ୍, ଆଉ ଖାଇସାରିକି ଆମେ ସିଧା ଘରକୁ ପଳେଇବୁ। ତ ଏଇସବୁ ଖାଇବା ଆମେ ଖାଇଛୁ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ ଆଉ ଏଇସବୁ ଗ୍ରୋସରୀ ଆମେ କିଣିଲୁ। ମୋ ଫେଭରେଟ୍ ଆ ଦେହରେ 3ଟା ଜିନିଷ ଦେଖନ୍ତୁ, ଏଇଟା ଅରେଞ୍ଜ ସ୍ଲାଇସ୍, କଫି ଆଣ୍ଡ କିସମିସ୍।